हेलो फ्रेंड्स, सुनुचंदी निशी को ट्यून करी चंदी 101.3 आकाशवाणी एफएम रेनबो कैटेक दिल से दिल तक आम अनुरोध रक्षा करी आम सहित आज टेलीफोन माध्यम रे जोड़ी ही चंदी जणे उच्च मानर सेविका जी सेवा को निजर धर्म रूप रे कर्म रूप रे पालन करू चंदी आउ से एबे स्टाफ नर्स भाबरे एससीबी मेडिकल रे अछंती से हो चंदी अनुभा राउड़ आसंतु तांको आम कार्यक्रम को स्वागत जणैबा सुनिबा तांको मुहरो तांको कथा। हेलो हेलो मैडम नमस्कार, गुड मॉर्निंग। गुड मॉर्निंग, केमती अछंती मैडम? हां मैं बहुत भल अछि, आशा करछि आपन माने भी समस्त भल रे छिबे। आगे आगे आमी भी भल रे अछु। सकल सकल आपण अमर अतिथि भावरे आम सहित जोड़ी हे चंदी लक्ष लक्ष श्रोता आपण को सुनु चंदी तांको पई आपणकर वार्ता कोन रहिबो आज ए सेशन रे मते किछ कहिया को आपण माने सुझाव दे थारु म आपण मन का पाखरे कृतज्ञ आ मते त तांको बहुत किछ कहिया को अछि। दूरदर्शन प्रोग्राम नर्सिंग ऑफिसर हिसाब से एससीबी रे काम करे आम नर्सिंग मान लाइफ स्टाइल आम नर्सिंग ऑफिसर मैंने कौ सिचुएशन रे पेशेंट मान केयर कर बहुत बढ़िया बहुत बढ़िया। प्रकृत रे श्रोता मैंने भी अपेक्षा करी रही चंती आपणक ठारु से सब विषय रे जानिबा पई। तेबे मैडम आपणक सकाळ केमती आरंभ होई थाय? मोर फास्ट तो मु मोर जो सुनु चंदी ओडिया वासी मानंकु मु मोर नमस्कार जणैबी। आज्ञा। आउ सेमानकर स्नेह सदा आशीर्वाद मु कामना करबी। आज्ञा। कहीं मत ये प्रोफेशन पे बहुत बहुत ह्यूज अमाउंट रे सेमानकर आशीर्वाद स्नेह श्रद्धा दरकार न होले मोय प्रोफेशन रे केबे सक्सेस हे परिबे नै। आज्ञा आज्ञा। आउ मोर सकाळ आमे जेहेतु जणे वर्किंग लेडी आमे पब्लिक सर्विस दउछु त आमको पूरा रुटीन लाइफस्टाइल मेंटेन करिया को हुए। अच्छा। सकाळु केमिति आमर निजर काम सारिकि निजर जेतिकि काम निजर पर्सनल वर्क रहुछि हाउसहोल्ड वर्क रहुछि ताकु जेमिति जेते जल्दी जल्दी आमे काम सारिया हुए आउ रुटीनली तो आमे मेंटेन करि पारु नाही काहेकिना आमर जेहेतु नर्सिंग जॉब हुछि शिफ्ट जॉब आमो केतले नाइट ड्यूटी करियाको हुछि केतले डे ड्यूटी करियाको हुछि केतले मॉर्निंग ड्यूटी करियाको हुछि अकॉर्डिंग टू हॉस्पिटल नीड आउ गोटे वार्ड रो मैनेजमेंट नहीं के आमे करुछु। आज्ञा। तेणु आम से हिसाब से जेतरु जेत चेष्टा करू पर्सनल काम को जल्दी टू जल्दी सारिकि रेडी है कि सब बेले रहिया पई जे आमे केमिति आम ड्यूटी को सुचारू रूपे एनी इमरजेंसी सिचुएशन रे आमे करि परिबो केतले भी अनकॉल ड्यूटी भी आसी पारे ड्यूटी परे भी डाकी पारंती। अच्छा। सेथरे भी आपण निज को सब बेले प्रिपेयर हे कि रहंती आ सब बेले निज को आपण समर्पण करि दे छंती लोक मानन को उद्देश्य रे पब्लिक सर्विस समर्पण टा ही आम नर्सिंग रो मेन उद्देश्य। आज्ञा। नहले आमे निजो को जदी डेडिकेशन न करिवे ई जॉब रे तो डेडिकेटेड न करले आमे किछि भी करि परिबो नै। अच्छा, ई क्षेत्र रे आपणकर केमिति इच्छा हला मन बळिला आ केबे थारु आपण भाबी ले जे नै मु लोकमानकर सेवा करिवि लोकमानक पाखरे पहुचिबि जले सानबळु मोर इच्छा थिला निजे किछि करिकि देखैया पै। अच्छा। घरे बापांकर सब बळे हेल्थ इशू रहुथाय तो मोर मेडिकल लाइन टिके चॉइस थिला। किंतु घरर टिके बापांकर आर्थिक अवस्था भल नथिला। अच्छा। भाई घरे बड़ भाई भोनी सब छोट छोट तो सेमानकु नेके लास्ट टाइम भाबली नाही मते किछि हेल्थ सेटअप रे किछि करिया कहले मते नर्सिंग लाइन ही चूज करिया को हबो। अच्छा। जोंथरे मु मो परिवार सहित मु समाज रे भी किछि कहा पय किछि करि परिबे सब बेले बापांकर मुह को देखले मते भारी दुख लागे जे सब बेले से गोटे लोक आमको एते कष्ट रे पढ़ु छथि आमको सब बेले केयर करछले तांको देहरे एक्चुअली तांकर रक्तहीनता रोग गोटे अच्छी देह मानते रक्त ठीक रे तेज बापा ठार इंस्पायर्ड हे लाइन रे प्रवेश कर आउ आपण ए लाइन रे मध्ये बहुत संतुष्ट अछंति कारण लोक मानकर सेवा आपण करूछंति एमति किछि सिचुएशन बहुत सटिस्फाई अछि काहे कि ना जतरे आमे पेशेंट मानकर सेवा करू आमर डेडिकेशन जदि आमे ठीक रे काम करूछु तार मूल्य त केही देई परिबे नै। ठीक कथा मु निछेटबे निजो को भी गर्वित अनुभव करे किंतु जतरे पेशेंट माने खुशी हे कि कोहंति जे दीदी आमो पे एडा करिसले बोले आज आमे भल होइछु ए दीदी मो पे आमे बंची होइछु कि ए दीदी मो पे आमे आज हॉस्पिटल बहुत सुविधा रे हमें सब फैसिलिटीज पाई पालु कि से जो दो चार जन लोगों को कहे से भारी खुशी लगे बहुत बड़े बड़े खुशी लगे मैंने पेशेंट भल हो जाए पुणी आसला बेले खोजी खोजी दीदी को देखा करेंगे दीदी आम आप खोजु खोजु से बहुत भल लगे।
ମାନେ ତାର ମୂଲ୍ୟ କେହି ଦେଇପାରିବେନି, ସେ ଯୋଉ ଆନନ୍ଦ ସେ ଯୋଉ ଖୁସି କେହି ବି ଦେଇପାରିବେନି। ସେ ଅନୁଭବ କେବଳ ଆପଣ ହିଁ ଜାଣିଛନ୍ତି, ଆପଣ ହିଁ ତାକୁ ଅନୁଭବ କରିଛନ୍ତି। କାରଣ ଆପଣ ଯେତେବେଳେ ଜଣେ ପେସେଣ୍ଟକୁ ଭଲ କରି ଛାଡୁଛନ୍ତି, ବେଳେବେଳେ ଏମିତି ଦେଖାଯାଇଥାଏ, ଏମିତି ସିଚୁଏସନ୍ ଆସେ, ଡକ୍ଟର ମାନେ ଆଭେଲେବୁଲ ନଥାନ୍ତି, ଡକ୍ଟର ମାନେ ଆସିବାକୁ ଟିକେ ଲେଟ୍ ହୁଏ, ସେଇ ମୁମେଣ୍ଟରେ ସେଇ ପରିବେଶ ପରିସ୍ଥିତିରେ ଆପଣ ହିଁ ପେସେଣ୍ଟର ସର୍ବସ୍ୱ ସବୁକିଛି, ପେସେଣ୍ଟଟି ଆପଣଙ୍କ ଉପରେ ହିଁ ନିର୍ଭର କରିଥାଏ। ସେମିତି ସିଚୁଏସନ୍ରେ ଆପଣ କେମିତି କ'ଣ ମ୍ୟାନେଜ୍ କରନ୍ତି, ଡକ୍ଟର ଆସିବା ପର୍ଯ୍ୟନ୍ତ ଆପଣ କେମିତି ପେସେଣ୍ଟଙ୍କ ପାଖରେ ରହନ୍ତି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତି, ତାଙ୍କୁ ଆଶ୍ୱାସନା ଦିଅନ୍ତି, କେମିତି କ'ଣ ସେସବୁ ମ୍ୟାନେଜ୍ କରନ୍ତି? ମ୍ୟାନେଜ୍ କରିବା ବହୁତ ଟଫ୍ ସିଚୁଏସନ୍, କାରଣ ନର୍ସେସ୍ ଯିଏ କି ମାନେ ସବୁ ପରିସ୍ଥିତିରେ ଥାଏ, ଯିଏ କି ଗୋଟେ ନ୍ୟୁ ନବଜାତ ଶିଶୁର ଆଖି ଖୋଲେ, ଗୋଟେ ମରଣ ମୁହୂର୍ତ୍ତରେ ପଡିଥିବା ଲାଷ୍ଟ ସମୟରେ ତାର ଆଖିକୁ ସଫ୍ଟ ଟଚ୍ରେ ହଉଛି ବନ୍ଦ କରେ, ଯୋଉଟା କି ତା ପାଇଁ ଗୋଟେ ମାନେ ହାଇଲି ବ୍ଲେସିଂ ଦରକାର, ଯିଏ କି ଏଇ କାମ କରିପାରିବ, ଯିଏ ଫାଷ୍ଟ ଆଉ ଲାଷ୍ଟ ୱିଟନେସ୍ ହେଇପାରିବ। କିନ୍ତୁ ଏସବୁ କରିବା ପାଇଁ ହେଲେ ଆମକୁ ସମୟ ସମୟରେ ବହୁତ କିଛି ଅବଦାନ ବି ଦବାକୁ ପଡେ। ମାନେ ସେ ସପୋଜ ଗୋଟେ ପେସେଣ୍ଟ ଗୋଟେ ଯେତେବେଳେ ଆସୁଛି, ସେ କଣ ଆଶା ନେଇକି ଆସୁଛି ଯେ ଆମେ ହସ୍ପିଟାଲ ଭଲ ହବୁ, ଠିକରେ ସୁଯୋଗ ସବୁ ପାଇବୁ, ସବୁ ଫେସିଲିଟି ପାଇବୁ, ସପୋଜ ତାଙ୍କୁ ଲେଟ୍ କିଛି ହଉଛି ତ ସେଥିରେ ସେମାନେ ଡକ୍ଟର ନଥାଉଛନ୍ତି, ତ ସେମାନେ ଆମକୁ ହିଁ ଆଶା ପ୍ରଭାବିତ କରିଥାନ୍ତି, ତାଙ୍କର ଯୋଉ ସେମାନେ ଅଧୈର୍ଯ୍ୟ ହେଇଯାନ୍ତି, ତ ଆମକୁ ସେ ସମୟରେ ଧୈର୍ଯ୍ୟର ସହିତ ତାଙ୍କୁ ଫେସ୍ କରିବାକୁ ପଡେ। ବେଳେବେଳେ ତାଙ୍କର ଆକ୍ରୋଶର ବି ଶିକାର ହବାକୁ ବି ପଡେ, କାରଣ ହସ୍ପିଟାଲରେ ଯେତେବେଳେ ଆମେ ପେସେଣ୍ଟ ରିସିଭ କରୁ, ଫାର୍ଷ୍ଟ ନର୍ସ ହିଁ ରିସିଭ କରନ୍ତି, ଟିକେ ନର୍ସିଂ ଅଫିସର ଆଜି ଷ୍ଟ୍ରଗଲ କରୁଛନ୍ତି, ବହୁତ ସିଚୁଏସନରେ ସେମାନେ ବହୁତ ଟଫ୍ ସିଚୁଏସନ ଫେସ୍ କରୁଛନ୍ତି, ପବ୍ଲିକ ର ଗଣ୍ଡଗୋଳଠୁ, ପବ୍ଲିକ ର ମାନେ ଡିମାଣ୍ଡ ଠୁ, ବହୁତ କିଛି ସିଚୁଏସନକୁ ସେମାନେ ଫେସ୍ କରି ଧୈର୍ଯ୍ୟ ଧରିକି ସେଗୁଡାକୁ ସେମାନେ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିଛନ୍ତି, ତାଙ୍କର ପଲାଇଟନେସ, ତାଙ୍କର ସଫ୍ଟନେସ, ତାଙ୍କର ସ୍ମାଇଲିଂ ଫେସ୍ରେ ଏତେ ଷ୍ଟ୍ରେସ୍ ଥିବ ଫିର୍ ବି ସେମାନେ ମାନେ ପେସେଣ୍ଟକୁ ଗୋଟେ ସ୍ମାଇଲିଂ ଫେସ୍ ଦେଇକି ବି ସେମାନେ ତାଙ୍କୁ ସେଇ ସମୟରେ କଣ୍ଟ୍ରୋଲ କରିଥାନ୍ତି। ଠିକ କଥା, ଠିକ କଥା। ଆପଣଙ୍କ ଭିତରେ ଯେତେ ଦୁଃଖ ଥାଉ, ଯାହା ବି କିଛି କଥା ଥାଉ, ତାକୁ ସବୁ ଭିତରେ ରଖି ଭିତରେ ଲୁଚେଇ ଆପଣ ପେସେଣ୍ଟକୁ ଚାହାନ୍ତି ସେ କେମିତି ଯଥାଶୀଘ୍ର ଭଲ ହଉ, ତାଙ୍କ ପାଖରେ କେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଖରୁ ଆରମ୍ଭ କରି ସେବା ପହଞ୍ଚି ପାରୁ। ତେବେ ଆପଣଙ୍କ ଅଣ୍ଡରରେ ଆଜ୍ଞା ଆଜ୍ଞା ଗୋଟେ ନର୍ସ ହେବା ଏତେ ସହଜ କଥା ନୁହଁ, କାରଣ ଆପଣ ସବୁବେଳେ ପବ୍ଲିକକୁ ଫେସ୍ କରିବେ, ସେଥିପାଇଁ ଗୋଟେ ମାନେ ବହୁତ ଟଫ୍ ସିଚୁଏସନ୍। ଯେମିତିକି ନର୍ସେସ୍ ମାନେ ସବୁବେଳେ ଗୋଟେ ଭାଇଟାଲ ରୋଲ ପ୍ଲେ କରନ୍ତି, ଯୋଉଟା କି ଆମ ପ୍ଲାନେଟ କୁ ହେଲ୍ଦି ରଖିବାରେ, ଆମର ଡେଡିକେସନ ଆଉ କମ୍ପାସନ ବହୁତ ଜାଗାରେ ଏକ୍ସାମ୍ପଲ ବି ଅଛି, ଯୋଉଠିକି ଗୋଟେ ପେସେଣ୍ଟ ଗୋଟେ ପ୍ରିଭିୟସଲି ଗୋଟେ ୱାର୍ଣ୍ଣିଂ ସିମ୍ପଟମ, ଗୋଟେ ଲାଷ୍ଟ ଟାଇମ୍ରେ ଯଦି ପେସେଣ୍ଟ ର ଗୋଟେ ୱାର୍ଣ୍ଣିଂ ସିମ୍ପଟମ ଦେଖିଲା, ୱାର୍ଣ୍ଣିଂ ସାଇନ୍ସ କୁ ଦେଖିକି ବି ସେ ପେସେଣ୍ଟ କୁ ସେ ବଞ୍ଚେଇ ପାରୁଛି, ଯଦି ପେସେଣ୍ଟ ସେକୁ ଆମେ ଠିକରେ ଅବଜର୍ଭ କରୁଛେ, ପେସେଣ୍ଟ କୁ ଆମେ ବଞ୍ଚେଇ ପାରୁଛି। କିନ୍ତୁ ସେ ସମୟରେ ଆମର ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ ଥିଲା, ଆମେ ଯେହେତୁ ଏବେ ସିନା ଆସିଲେ ବହୁତ ଭାଇ ମାନେ, ବଟ୍ ଆମର ସବୁ ଭଉଣୀମାନେ ଥିଲେ, ସେମାନେ ଘରର ସିଚୁଏସନ, ତାଙ୍କ କିଏ କାହାର ବୋହୂ, କିଏ କାହାର ଝିଅ, କିଏ କାହାର ଭଉଣୀ, ତାଙ୍କ ଘରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଅଛି, କିନ୍ତୁ ତାଙ୍କର 8 ଘଣ୍ଟା ଡ୍ୟୁଟି ହିଁ, ସେଇ ସମୟରେ ତାଙ୍କର 8 ଘଣ୍ଟା ଡ୍ୟୁଟି ହିଁ କରିବାକୁ ବାଧ୍ୟ, ସେମାନେ ଡ୍ୟୁଟି ଛାଡିକି ବି ଯାଇପାରିବେନି, ତାହେଲେ ସେଇ ଜାଗାରେ ତାଙ୍କ ଘରର କାହାର ଡେଥ୍ ବି ହେଇଯାଉ। ଯେମିତିକି ଆପଣ ଜାଣିଛନ୍ତି ଏବେ ଯୋଉ COVID-19 ପାଣ୍ଡେମିକ ସମୟରେ ଯୋଉ ସିଚୁଏସନ ହେଲା, ତେବେ ସମସ୍ତେ ଡରିଲେ COVID-19 କୁ ଫେସ୍ କରିବାକୁ, ଆମର ନର୍ସିଂ ଅଫିସର ମାନେ ବହୁତ ସାହସର ସହିତ ଆଗକୁ ଆସିଛନ୍ତି, ଯେମିତିକି ବହୁତ ନର୍ସିଂ ଅଫିସର ଏଇ ସମୟରେ ତାଙ୍କ ପ୍ରାଣକୁ ଆହୁତି ଦେଇଛନ୍ତି, ସବୁ ସିଚୁଏସନ କୁ ସେମାନେ ଆର ଆଖିରେ ପକେଇ ସେମାନେ ଆଗକୁ ବାହାରିଛନ୍ତି ଆଜି ଫ୍ରଣ୍ଟଲାଇନ୍ ଯୋଦ୍ଧା ଭାବରେ। ଆଜି ଗୋଟେ ନର୍ସ ହିସାବରେ ନିଜକୁ ଗର୍ବିତ ମନେ କରିବା ସହିତ ଯୋଉମାନେ ବି ତାଙ୍କର ନିଜର ପ୍ରାଣ ହତି ଦେଇଛନ୍ତି ନର୍ସିଂ, ସେମାନଙ୍କୁ ମୁଁ ସବୁଦିନ ପାଇଁ ମନେ ପକେଇବି, ସେମାନଙ୍କ ପାଇଁ ସବୁବେଳେ ମୋ ମନରେ ଦୁଃଖ ରହିବ ଯେ ସେମାନେ ଆମ ନର୍ସିଂ ସୋସାଇଟି ପାଇଁ ବହୁତ କିଛି କରିଛନ୍ତି। ତେବେ COVID-19 ତାଙ୍କ ନର୍ସିଂ ତାଙ୍କ ସବୁ ଡେଡିକେସନ ପାଇଁ, ଆମ ନର୍ସିଂ ଅଫିସର ମାନଙ୍କର ଡେଡିକେସନ ପାଇଁ ଆମ ନର୍ସିଂ ଗୋଟେ ଉଦାହରଣ ହେଇପାରିବୁ। ହଁ ହଁ ନିହାତି ଭାବରେ। ତେବେ COVID-19 ଯେତେବେଳେ ଆସିଥିଲା, ପ୍ରଥମ କରି ଫାର୍ଷ୍ଟ ଯେତେବେଳେ ଆସିଲା, ସେତେବେଳେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କେମିତି କ'ଣ କରିବା ଏ ରୋଗକୁ, କେମିତି ଯେତେବେଳେ ଫାର୍ଷ୍ଟ ଟୀକା ନେବା ଆରମ୍ଭ ହେଲା, ଆପଣ ତ ନିହାତି ଭାବରେ ଟୀକା ନେଇଥିବେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ପ୍ରଥମ କରି ଆପଣମାନଙ୍କୁ ହିଁ ଟୀକା ଦିଆଯାଇଥିଲା, ସେହି ସମୟରେ ଲୋକମାନଙ୍କ ଭିତରେ କେମିତି କ'ଣ ଭୟର ବାତାବରଣ ସୃଷ୍ଟି ହୋଇଥିଲା, ଯେଉଁମାନେ ଏସ୍ସିବିକୁ ଯାଉଥିଲେ ସେମାନେ କ'ଣ କେମିତି ମାନେ COVID-19 ଆକ୍ରାନ୍ତ ହେଲା ପରେ ତାଙ୍କ ସେବା, ତାଙ୍କୁ କେମିତି ଟଚ୍ କରିବା, କେମିତି କ'ଣ କରିବା, ସେ ସିଚୁଏସନ୍ ଆପଣ କ'ଣ କେମିତି ନିଜକୁ ପ୍ରସ୍ତୁତ ରଖୁଥିଲେ? COVID-19 ତ ନୂଆ ଏଟା ଆସିଥିଲା, ତେଣୁ ଲୋକଙ୍କ ବିଷୟରେ ମାନେ ଲୋକଙ୍କର ଏ ବିଷୟରେ ଧାରଣା ବହୁତ କମ ଥିଲା,
ଯେତିକି ସେମାନେ ମିଡିଆ ଟିଭି ଦ୍ଵାରା ଜାଣୁଥିଲେ ଯେ ଏଇ ରୋଗଟା ଟ୍ରାନ୍ସଫର ହୁଏ କି ଏଇ ରୋଗଟା ଦ୍ଵାରା ଲୋକ ମରି ଯାଉଛନ୍ତି, ଭଲ ହଉନାହାନ୍ତି, ବେଶୀ କିଛି ଛୋଟ ଛୁଆ ବୁଢା ଯୋଉମାନଙ୍କର ସବୁ କମ ମାନେ ଡିଜିଜ୍ ଅଛି ଆଗରୁ, ହଁ, ଯୋଉମାନଙ୍କର ବିପି କି ହାର୍ଟ ପ୍ରୋବ୍ଲେମ କୋଲେଷ୍ଟ୍ରଲ ଅଧିକ ରହୁଛି କି ଡାଇବେଟିସ ଅଛି, ସେମାନେ ଆକ୍ରାନ୍ତ ହଉଥିଲେ, ତେଣୁ ଲୋକଙ୍କ ମନରେ ଗୋଟେ ମାନେ ଡର ଅପଭ୍ରୟ ମାନେ ରହୁଥିଲା, ଆମେ ବହୁତ ଷ୍ଟ୍ରେସ ରେ ରହୁଥିଲେ, କାରଣ ଲୋକମାନେ ଭାବୁଥିଲେ ଅଲଟିମେଟଲି ଆମର ୟା ପରେ ଡେଥ ହିଁ ଅଛି, ତେଣୁ କରୋନାକୁ ସମ୍ମୁଖୀନ କରିବା ସମସ୍ତଙ୍କ ପାଇଁ ବହୁତ କଷ୍ଟକର, ସିଚୁଏସନ ଟା ଯେତେବେଳେ ବହୁତ କଷ୍ଟକର। ଆମ ପ୍ରଫେସନ ରେ ବି ସେୟା ଥିଲା, କିନ୍ତୁ ଯେହେତୁ ଆମେ ଆସିଥିଲୁ ଫ୍ରଣ୍ଟଲାଇନ ୱାର୍କର ହିସାବରେ, ଆମେ ସବୁ ସିଚୁଏସନକୁ ସେଠି କୁହାଯାଏ ନର୍ସ ମାନେ ଏମିତି ଗୋଟେ ଶବ୍ଦ, ନର୍ସ ମାନେ ଏମିତି ଯୋଉ ନର୍ସିଂ ଅଫିସର ମାନେ ଏମିତି ଜଣେ ବ୍ୟକ୍ତି, ସେମାନେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବେ। ବହୁତ ସାହସ ଆସେ, ଧୈର୍ଯ୍ୟ ଆସେ, ସବୁକିଛି ଆସିଯାଏ, ସେମାନେ ଯଦି ଜାଣିନେବେ ଯେ ଆମକୁ ଏଇ ଜିନିଷଟା କରିବାର ଅଛି ତ ସେମାନେ ମାରିଯିବେ, ତାଙ୍କୁ ସେଥିରେ କେହି ଅଟକେଇ ପାରିବେନି। ତ ସେଇ ସବୁ ସିଚୁଏସନରେ ଆମ ପିଲା ବାହାରିଥିଲେ ଆଗକୁ, ଏମିତିକି ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଯୋଉଠି ସପୋଜ ଗଭର୍ଣ୍ଣମେଣ୍ଟ ତ ସବୁ ସୁବିଧା ଦଉନାହିଁ ନା, କି କୋଉଠି ଆଭେଲେବିଲିଟି ନାହିଁ, କୋଉଠି ଆଜିକାଲି ବି ଆମର ଯୋଉ ପାରିଶ୍ରମିକ ଯୋଉ ଦିଆହଉଛି ବହୁତ କମ ଅଛି, କାହାର ଫ୍ୟାମିଲି ପ୍ରୋବ୍ଲେମ ଅଛି, ତା ଭିତରେ ବି ସେମାନେ ବହୁତ ଷ୍ଟ୍ରେସରେ ରହୁଥିଲେ, ଡେ ନାଇଟ ମର୍ଣ୍ଣିଂ କରିକି ରାତି ରାତି ଅନିଦ୍ରା ରହିକି ପୁଣି ଯାଇ ଘରେ ଘରେ ପୁଣି ନିଜର ବି ଡର ଥାଏ ନା, ଆମ ଏମିତି ଲୋକଙ୍କର ଡର ଅଛି, ଆମେ କୋଭିଡ ପେସେଣ୍ଟ ସାଙ୍ଗରେ ଆସିଲେ କଣ୍ଟାକ୍ଟରେ ଆମକୁ ବି ରୋଗ ହବ, ଆମେ ମରିଯିବୁ, ତ ସେମାନେ 100 ମିଟର ଦୂରରେ ରହୁଥିଲେ, କିନ୍ତୁ ଆମ ନର୍ସିଂ ପିଲା କଣ କରିବେ, ଏପଟେ ଘରେ ଅଛନ୍ତି ପିଲା ଛୁଆ ସ୍ୱାମୀ, କାହା ଘରେ ବି ବୁଢା ଲୋକ ବାପା ମା ଶାଶୁ ଶ୍ୱଶୁର ସମସ୍ତେ ତାଙ୍କ ସେବା କରିବାକୁ ହଉଥିଲା, ତେଣୁ ସେମାନେ ବହୁତ ସିଚୁଏସନ୍ରେ ମାନେ ମୁଁ ସେତେବେଳେ ବି ଫିଲ୍ କରୁଛି ଆମ ପିଲାଙ୍କ ଆଖିରେ କାନ୍ଦ ବି ଆସିଯାଏ, 7-8 ଦିନ ଲେଖା ଯୋଉ ରୁହନ୍ତି ଡ୍ୟୁଟିରେ ଆସିଲେ, ସେତେବେଳେ ଯୋଉ ଆଇସୋଲେସନ ଥିଲା 7 ଦିନ ଡ୍ୟୁଟି କରିବେ, 7 ଦିନ ଆଇସୋଲେସନ ରହିବେ, ସେତେବେଳେ ସେମାନେ ଘର ଲୋକଙ୍କୁ ଦେଖିପାରୁନଥିଲେ, କାନ୍ଦୁଥିଲେ, ତା ଭିତରେ ବି ସେମାନେ ଆକ୍ରାନ୍ତ ହଉଥିଲେ, ତାଙ୍କର ବି ଜୀବନକୁ ବି ଡର ଥିଲା, କିନ୍ତୁ ତା ଭିତରେ ବି ସେମାନେ ଅଣ୍ଟା ଭିଡିକି ଆଗକୁ ଆସୁଥିଲେ, ଏମିତିକି ବି ସମ୍ମୁଖୀନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ସେମାନେ, ଯୋଉଥିରେ କି ଯୋଉ ଘର ମାଲିକ ତାଙ୍କୁ ବାହାର କରିଦେବାକୁ କହିଛି ଯେ ନାଇଁ ତମେ ଘର ଛାଡିଦିଅ, ତମେ ରୁହନି ଏଇ ସମୟରେ, କି ବାହାରେ ଆମେ କାହା ସହିତ କଥା ହେଲେ ନାଇଁ ନାଇଁ ହସ୍ପିଟାଲ ଷ୍ଟାଫ ସେମାନଙ୍କ ଠୁ ଦୂରରେ ରୁହ, ସେମାନଙ୍କ ପାଖରେ କୋଭିଡ ବହୁତ ଭର୍ତ୍ତି ହେଇକି ଥିବ, ମାନେ ସେତେବେଳେ ଲାଗେ ଯେମିତିକି ଆମେ ଗୋଟେ ଅଛୁଆ, କି କାହା ସାଙ୍ଗେ ଗୋଟେ ଖୋଲିକି କଥା ହେଇପାରୁନୁ, ହସିପାରୁନୁ କିଛି, ମାନେ ଏତେ ଷ୍ଟ୍ରେସରେ ସେତେବେଳେ ପିଲାମାନେ ଥିଲେ, ଦେଖିଲେ ଭାବିଲେ ବି ଏବେ ବହୁତ ମାନେ ଛାତି ଥରିଯାଏ, ତା ଭିତରେ ବି ଆମେ କାମ କରୁଛୁ, ମୋ ତ ଘର ବହୁତ ଦୂର ମାନେ ବାଲେଶ୍ୱର, ମୁଁ ତ ମାନେ ମତେ ଲାଗିଲା ମୁଁ ସେତିକି ଦିନ ଘରକୁ ବି ଆସିପାରିଲିନି। ଆଚ୍ଛା, ଏମିତି ଏମିତି ପ୍ରକାର ସିଚୁଏସନକୁ ଆପଣ ମାନେ ଧୈର୍ଯ୍ୟର ସହିତ କନଫିଡେଣ୍ଟଲି ଆପଣ ମ୍ୟାନେଜ୍ କରିଛନ୍ତି, ହ୍ୟାଣ୍ଡେଲ କରିଛନ୍ତି, ପ୍ରକୃତରେ ଆପଣଙ୍କୁ ଆମେ ଏଇଠୁ ସାଲ୍ୟୁଟ୍ କରୁଛୁ। ଆପଣଙ୍କର ଯୋଉ ସେବା ମନୋବୃତ୍ତି, ଆପଣଙ୍କର ଯୋଉ ସାହସ ମନୋବୃତ୍ତି, ଆପଣ ଆଜି ଲୋକମାନଙ୍କ ପାଖରେ ଦେବଦୂତ ସାଜିଛନ୍ତି, ଲୋକମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ ମଧ୍ୟ ଆପଣ ସମର୍ଥ ହୋଇଛନ୍ତି। ତେବେ ଆପଣଙ୍କ ଘର, ଆପଣ ଜନ୍ମ ହୋଇଛନ୍ତି ବାଲେଶ୍ୱରରେ, ବାଲେଶ୍ୱର ଆଚ୍ଛା ବସ୍ତ ଅଞ୍ଚଳରେ, ତେବେ କୋଉ ଜିନିଷ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି ଆପଣଙ୍କ ମାଟିର, ଆପଣଙ୍କ ଗାଁର, କୋଉ ଜିନିଷ ଆପଣଙ୍କୁ ବହୁତ ମିସ୍ କରନ୍ତି, ଆପଣ ବହୁତ ମନେ ପକାନ୍ତି? ବେସିକାଲି ମୁଁ ମୋ ଗାଁରେ ମାଙ୍କର ହାତ ରନ୍ଧା ଖାଇବାକୁ ପସନ୍ଦ କରେ, ଆମ ଘରେ ପୁରା ଶୁଦ୍ଧ ଶାକାହାରୀ କହିବାକୁ ଗଲେ ପଡ଼ିନି, କିନ୍ତୁ ମୋ ମା ଏତେ ସୁନ୍ଦର ରାନ୍ଧନ୍ତି, ମୁଁ ମାନେ ଆମେ ମୁଁ ଯୋଉଠି ବି ଯାଏ ଯୋଉଠି ବି ଯାଏ କିନ୍ତୁ ବିନା ପିଆଜ ରସୁଣ ଏମିତି ରନ୍ଧା ମୁଁ ସବୁବେଳେ ମାନେ ମନେ ମନେ ତାକୁ ମିସ୍ କରେ। ଆଉ ଆମ ବାଲେଶ୍ୱରରେ ଲୋକ ହଉଛନ୍ତି ସିମ୍ପଲ ଲାଇଫ ଷ୍ଟାଇଲ ମେଣ୍ଟେନ କରନ୍ତି, ସେମାନେ ଏତେ ମେଟେରିଆଲିଷ୍ଟିକ ନୁହନ୍ତି, ସେମାନେ କେମିତି ପାଠ ପଢିବେ, ବାଲେଶ୍ୱରରେ ସବୁବେଳେ ଏଜୁକେସନ କୁ ହାଇଲି ମାନେ ଏମ୍ଫାସିସ ଦିଅନ୍ତି, ସେମିତି ଆଗକୁ ଯିବେ, ଆଉ ଚାରିଆଡେ ମତେ ଲାଗେ ବାଲେଶ୍ୱରରେ ସବୁ ଲୋକ ଚାରିଆଡେ ଅଛନ୍ତି ଯୋଉମାନେ କି ଏଜୁକେସନ ସହରେ ବାହାରେ ଯାଇକି ଅଛନ୍ତି, ବାଲେଶ୍ୱର ଏନଭାରମେଣ୍ଟ ବି ବହୁତ ଭଲ, ଶାନ୍ତ ସରଳ ପରିବେଶ ଭଲ ଲାଗେ ମତେ। ତେବେ ଆପଣ ବାଲେଶ୍ୱର ମୁଢିକୁ ମିସ୍ କରୁନାହାନ୍ତି? ଯୋଉ ମୁଢି ବାଲେଶ୍ୱର ମୁଢି ଖାଇ ଖାଇ ଆମେ ବଞ୍ଚିଛୁ, ଆମକୁ ସବୁବେଳେ ଆମେ ମନେ ଅଛି ଆମେ କଟକ ଭୁବନେଶ୍ୱର ଯେତେବେଳେ ରହିବୁ ବାଲେଶ୍ୱର ଆସିଗଲେ ଚୁଡା ମୁଢି ଧରିକି ବସ୍ତାରେ ଚୁଡା ମୁଢି ସପ ଗୋଟେ ଧରିଥିବେ, ସପ ପକେଇକି ବସିକି ପଢିଲେ ନଡେ ମୁଢି ମିକ୍ସଚର ଚୁଡା ଭଜା ଖାଇଲେ, ଆଉ ବେଶୀ ମାନେ ବେଶୀ ସାଙ୍ଗମାନେ ମଜା କରନ୍ତି, ମାନେ ଆମେ ସବୁ ସମସ୍ତେ କଣ ଥରେ ଯୋଉ ସେପଟେ ଲୋକ ମୁଢି ଗୋଟେ ଡବାରେ କିଣିବେ କି ଅଳ୍ପ ଟିକେ କିଣିବେ, କିନ୍ତୁ ଆମର ସବୁ ପୁରା ଗୋଟେ ଗୋଟେ ବସ୍ତାରେ ଭର୍ତ୍ତି ହେଇକି ଯାଉ, ବସ୍ତାକୁ ଆମେ ଧରିକି ଯାଉ, ଟ୍ରେନରେ ହଉ ବସ୍ତା ଧରିକି ଯାଉ,
ଆଉ ବାଲେଶ୍ୱର ଲାଙ୍ଗୁଏଜ ବି ମାନେ ଗୋଟେ ଟିପିକାଲ ତାର ପୁରା କିସ କେନେ ମାନେ ସେଟା ବହୁତ ସେଟା ଶୁଣେ ମୁଁ ପେସେଣ୍ଟ ମାନେ ଯେତେବେଳେ ଯାଆନ୍ତି ସେମାନେ ଯେତେବେଳେ କୁହନ୍ତି ଦିଦି କିସ କରୁଛ କେନେ ଗୋଟେ ଭାରି ମାନେ ଲାଗେ ସେମାନେ ଯେମିତି ମୁଁ ଅଛି ନିଜର ଯା ହଉ ତେବେ ଏଇ କ୍ଷେତ୍ରକୁ ଛାଡିଦେଲେ ମାନେ ଆପଣ ଯେତେବେଳେ ଟିକେ ଅବସର ସମୟ ପାଆନ୍ତି ଟିକେ ଆପଣଙ୍କୁ ମିଳେ ଯେ ନାଇଁ ମତେ ଏବେ ରିଲାକ୍ସ ଟାଇମ୍ ମିଳିଛି ସେଇ ସମୟରେ ଆପଣ କଣ କରନ୍ତି ସବୁବେଳେ ତ ସବୁ ସିଚୁଏସନ୍ ଥାଏ କେତେବେଳେ ଉତ୍ଥାନ ପତନ ସବୁ ଥାଏ ତା ଭିତରେ ସବୁବେଳେ ଗୋଟେ ଜିନିଷ ଚେଷ୍ଟା କରେ କିଛି ନୂଆ ଜିନିଷ ଜାଣିବାକୁ ସବୁବେଳେ ପଜିଟିଭ ଆଟିଚ୍ୟୁଡ୍ ଆକ୍ସେପ୍ଟ କରିବାକୁ କାରଣ ମଣିଷ ଯଦି ନେଗେଟିଭରେ ରହିବ କେବେ ବି ସେ କିଛି କରିପାରିବ ନାହିଁ ଠିକ କଥା ଆଉ ମଣିଷକୁ ସବୁ ସବୁବେଳେ ନେଗେଟିଭ ହିଁ ଆସେ କିନ୍ତୁ ତା ଭିତରେ ଆମକୁ ପଜିଟିଭ ଖୋଜିବାକୁ ମିଳେ ତ ମତେ ଯେତେବେଳେ ଫାଙ୍କା ଟାଇମ୍ ମିଳେ ମୁଁ ନିଜକୁ କେତେବେଳେ ନିଜେ ଆଜିକାଲି ତ ଟିକଟକ୍ ଇନଷ୍ଟାଗ୍ରାମ ସେଥିରେ ବି ଭିଡିଓ ପୋଷ୍ଟ କରିକି ନାଚିବି ଗାଇବି କାହିଁକିନା ସେଇ ଯୋଉ ନିଜର ସେଲ୍ଫ ଲଭ୍ଟା କେହି ଦେଇପାରିବେନି ତ ସେମିତି କରେ କେତେବେଳେ ପଢେ ଆଉ ମୁଁ ସବୁବେଳେ ପଢାକୁ ବି ବହୁତ ଗୁରୁତ୍ୱ ଦିଏ ସେଥିପାଇଁ ମୁଁ ନର୍ସିଂ ଯେତେବେଳେ ଗଲି ଅନଲି ଡିପ୍ଲୋମା କରିଥିଲି ତା ଭିତରେ ଷ୍ଟ୍ରଗଲ୍ କରିକି ମୁଁ ବିଏସ୍ସି ନର୍ସିଂ କରିଛି ଏମ୍ଏସ୍ସି ନର୍ସିଂ କରିଛି ବର୍ତ୍ତମାନ ପିଏଚ୍ଡି ବି କରୁଛି ଆଉ ସାଇଡ୍ ବାଇ ସାଇଡ୍ ମୁଁ କିଛି ସବୁବେଳେ ଚାହେଁ ମୁଁ କିଛି ଆମ ନର୍ସିଂ ପ୍ରଫେସନକୁ ଉନ୍ନତି କରିବା ପାଇଁ ତ ସେଥିପାଇଁ ଫାଷ୍ଟ ଉନ୍ନତି କରିବା ପାଇଁ ହେଲେ ନିଜେ ଉନ୍ନତି ହେବା ଦରକାର ଭିତର ଉନ୍ନତି ହେବା ଦରକାର ତ ସେଥିପାଇଁ ମୁଁ ଭାବେ ଉନ୍ନତି କରିବା ପାଇଁ ହେଲେ ନର୍ସିଂରେ ଏଜୁକେସନ ଫିଲ୍ଡଟାକୁ ଆଗେ ଷ୍ଟ୍ରଙ୍ଗ କରିବାର ଅଛି କାରଣ ନର୍ସିଂଟା ଆମେ କଣ ଜାଣିଛୁ ଆଗରୁ ବି ଲୋକଙ୍କ ପାଖରେ ଭିଜନ ଅଛି ଯେ ନର୍ସିଂ କେବଳ ହଉଛି ଗଲୁ ପେସେଣ୍ଟକୁ ଇଞ୍ଜେକ୍ସନ ମେଡିସିନ ଦେଇଦେଲୁ ପଳେଇ ଆସିବୁ କିନ୍ତୁ ସେଇ ଇଞ୍ଜେକ୍ସନ ମେଡିସିନକୁ ଯଦି ଆମେ ଟେକ୍ନିକାଲ ୱେରେ ନ ଦେଇପାରିବୁ ତାହେଲେ ସେଟା ଦବାର ମୂଲ୍ୟ କଣ ତେଣୁ ତାକୁ ବି ଟେକ୍ନିକାଲି ୱେରେ ଜାଣିବା ପାଇଁ ହେଲେ ଆମକୁ ତ ଏଜୁକେସନଟାକୁ ଆମକୁ ଷ୍ଟ୍ରଙ୍ଗ କରିବାର ଅଛି ନିହାତି ଭାବରେ ନର୍ସିଂ ଖାଲି ଯେ ଇଞ୍ଜେକ୍ସନ ମେଡିସିନ ନୁହଁ ନର୍ସିଂରେ ନର୍ସିଂ ଏଜୁକେଟର ଅଛନ୍ତି ନର୍ସିଂ ଆଡଭୋକେସି ଅଛନ୍ତି କାହିଁକିନା ଆମେ ଯଦି ଆଡଭୋକେସି ନ ଶିଖିବୁ ଆମେ ଯଦି ଏଜୁକେସନଟା ନ ଜାଣିବୁ ପେସେଣ୍ଟ ପାଇଁ କିଏ ଲଢିବ ଗୋଟେ ଡକ୍ଟରଙ୍କ ଆଗରେ ପେସେଣ୍ଟ ବିଷୟରେ କହିବ ପେସେଣ୍ଟର ରାଇଟ୍ସ କଣ ଆମର ରାଇଟ୍ସ କଣ କାମରେ ସେସବୁ ଜିନିଷ ତେଣୁ ଗୋଟେ ଟ୍ରେନର ଗୋଟେ ଲିଡରସିପ୍ କ୍ୱାଲିଟି ରହିବା ଦରକାର ତେଣୁ ତା ପାଇଁ ମତେ ଲାଗେ ଏଜୁକେସନଟା ହଉଛି ମାନେ ବେଷ୍ଟ ମେଥଡ୍ ତ ସେଥିପାଇଁ ମତେ ସବୁବେଳେ ପଢିବାକୁ ଭଲ ଲାଗେ ଆଚ୍ଛା ଆପଣ ତ ବହୁତ କଥା କହିଲେ ବହୁତ ଉପାଦେୟ ତଥ୍ୟ ଆମକୁ ଶୁଣିଲେ ଆମ ଲିସନର୍ସ ମାନେ ବି ଆପଣଙ୍କୁ ଶୁଣୁଛନ୍ତି ତେବେ ଯୋଉ କହିଲେ ଟିକେ ଅବସର ମିଳିଲେ ଆପଣ ଟିକେ ନିଜେ ନିଜେ ନିଜକୁ କେମିତି ପ୍ରତିପାଦିତ କରନ୍ତି ନିଜେ ଖୁସି ହୁଅନ୍ତି ନିଜ ମାନେ ମାଇଣ୍ଡକୁ ମ୍ୟାଚ୍ କଲା ଭଳି ଆପଣ ଗୀତ ଗାଆନ୍ତି ନାଚନ୍ତି ପଢ଼ନ୍ତି ସବୁ କରନ୍ତି ତେବେ କୋଉ ଗୀତ ଆପଣଙ୍କୁ ଗୁଣୁଗୁଣେଇ ହେବାକୁ ଭଲ ଲାଗେ କୋଉ ଗୀତ ଗୁଣୁଗୁଣେଇ ହେଲେ ଆପଣ ଟିକେ ବେଶୀ ଶାନ୍ତି ପାଆନ୍ତି ସେ ଗୀତରୁ ଦୁଇ ଲାଇନ୍ ଆମ ଶ୍ରୋତା ବନ୍ଧୁମାନଙ୍କୁ ଗାଇକି ଟିକେ ଶୁଣେଇଲେ ଭଲ ଯୋଉ ବି ଭାଷାରେ ଆପଣ ଗାଇ ପାରନ୍ତି କିନ୍ତୁ ଏଇଟା ଗୋଟେ ଏଣ୍ଟରଟେନ ର ଗୋଟେ ମାଧ୍ୟମ ଆପଣ ବହୁତ ଖୁସି ଅଛନ୍ତି ଆମ ସହିତ କଥା ହେଇକି ମତେ ଯାହା ଲାଗୁଛି ତେବେ ପ୍ଲିଜ ଦୁଇ ଧାଡି ଗାଆନ୍ତୁ ହଠାତ୍ ସେମିତି ମନେ ପଡୁନି ତଥାପି ବହୁତ କିଛି ଗୀତ ଅଛି ଯେମିତିକି ଆମର ରୂପା ସଗରରେ ଗାଆନ୍ତୁ କିଛି ନାହିଁ ପୁରୁଣା ନୂଆ ଆପଣ ଯାହା ବି ଗାଇବେ ଆପଣ ଗାଇଲେ ମୁଁ ଆପଣଙ୍କ ସହିତ ଟିକେ ତାଳ ଦେଇଦେବି କିଛି ଅସୁବିଧା ନାହିଁ ନେଇ ଯାରେ ବିଗୋ ମୋ ମୋ ପ୍ରିୟା ପାସେ ନେଇ ଯାରେ ବିଗୋ ମୋ ଦେ ଛାଡ଼ି ସେ ଦେଶେ ମୋ ପ୍ରିୟା ପାସେ ଆପଣଙ୍କୁ ସେମିତି ପ୍ରିୟ କେହି ନେଇଛନ୍ତି ତାଙ୍କ ଦେଶକୁ ଏପର୍ଯ୍ୟନ୍ତ ନେଇନାହାନ୍ତି ନାଇଁ ମୁଁ ଭାବେ ମତେ ନବା ପାଇଁ କାହାର ସେମିତି ହୃଦୟଟି ନାହିଁ ଏପର୍ଯ୍ୟନ୍ତ ଆସିନି କିନ୍ତୁ ଆପଣ ଅନେକ ହୃଦୟକୁ ଜିତି ସାରିଛନ୍ତି ବହୁତ ଲୋକଙ୍କର ହୃଦୟରେ ଆପଣ ସ୍ଥାନ ପାଇପାରିଛନ୍ତି ସେବା ମାଧ୍ୟମରେ ଗ୍ରେଟ ଆପଣ ବହୁତ ମାନେ ଗୋଟେ ସୁନ୍ଦର ହୃଦୟ ଆପଣ ପାଇଛନ୍ତି ତେବେ ମ୍ୟାଡାମ ଆଉ ଗୋଟେ କଥା ଆପଣ ଯେତେବେଳେ ସେବା କାର୍ଯ୍ୟରେ ନିଜକୁ
କାମକୁ ନିର୍ଲିପ୍ତ କଲେ ନିୟୋଜିତ କଲେ ସେତେବେଳେ ଆପଣ ଭାବିଥିଲେ ଆଉ କିଛି କରିଥାନ୍ତେ ଯଦି ଆପଣଙ୍କୁ ଆଉ ଟିକେ ବେଶୀ ଶାନ୍ତି ମିଳିଥାନ୍ତା ଆଉ କିଛି ଆପଣଙ୍କୁ ଅଧିକ ଗେନ୍ ହେଇପାରିଥାନ୍ତା ଏଇ କ୍ଷେତ୍ରରେ ଯାଇକି ଆପଣ ଟିକେ ଦୁଃଖୀ ହେଇଯାଇଛନ୍ତି ଆପଣଙ୍କ ସମୟ ଟିକେ ଅଧିକ ସ୍ପେଣ୍ଡ ହେଇଯାଉଛି ଏମିତି କେବେ କିଛି ଭାବିଛନ୍ତି ମନରେ ଦୁଃଖ ଆସିଛି ଦୁଃଖ ତ କେବେ ଲାଗିନି କାହିଁକି ନା ମୁଁ ନିଜକୁ ଫିଲ୍ କରେ ଯେତେବେଳେ ପେସେଣ୍ଟ ମାନଙ୍କଠୁ ଶୁଣେ ମୁଁ ସେତେବେଳେ ଭାବେ ବୋଧେ ମୁଁ ଆଉ କୋଉ ଜବ୍ ଯାଇଥିଲେ ସେତିକି ଶାନ୍ତି ସେତିକି ଖୁସି ମତେ ମିଳିନଥାନ୍ତା ଆଶା ତ ରୁହେ କିନ୍ତୁ ମୁଁ ଯେତେବେଳେ ଏଇ ଜବ୍ କୁ ନିଜେ ଅନୁଭବ କଲି ନିଜେ ଫିଲ୍ କଲି ନିଜେ ଯେତେବେଳେ ଇଏ କଲି ସେତେବେଳେ ଭାବେ ମୋର କିଛି ମାନେ ଅଲଗା ଜବ୍ ରେ ଯାଇଥିଲେ ମୁଁ ସେତିକି ସାଟିସ୍ଫାକ୍ସନ୍ ପାଇନଥାନ୍ତି କିନ୍ତୁ ବେଳେବେଳେ କଷ୍ଟ ଲାଗେ ଯେତେବେଳେ ପେସେଣ୍ଟ ସିଚୁଏସନ୍ରେ ପେସେଣ୍ଟ ମାନେ ବୁଝନ୍ତିନି ପେସେଣ୍ଟର ଘର ଲୋକ ବୁଝନ୍ତିନି ସରକାର ଆମ କଥା ବୁଝନ୍ତିନି ମାନେ ବହୁତ କିଛି ଜିନିଷରେ ଏକ୍ସପ୍ୟୁଜ୍ କରନ୍ତି ଯେତେବେଳେ ଯେମିତିକି ଆପଣ କହିଲେ ଯେ ଡକ୍ଟର ନଥିବେ କିନ୍ତୁ ନର୍ସ ମାନେ ହିଁ ପ୍ରଥମେ ପେସେଣ୍ଟକୁ ଇଏ କରୁଥିବେ କିନ୍ତୁ କୌଣସି ସିଚୁଏସନ୍ ହେଲେ ସବୁ ଡକ୍ଟର ନର୍ସ ମାନଙ୍କ ଉପରେ ବଳି ଦଉଥିବେ ସେସବୁ ସିଚୁଏସନ୍ରେ ବେଳେବେଳେ ନିଜକୁ ଖରାପ ଲାଗେ କିନ୍ତୁ ପୁଣି ନେକ୍ସଟ ଟାଇମ୍ରେ ଆମେ ନିଜକୁ ଯେତେବେଳେ ଫିଲ୍ କରୁ ଯେ ନାହିଁ ଆମେ କାହାର ଜୀବନ ବଞ୍ଚେଇ ପାରିଲୁ କାହାର ସେବା କରିପାରିଲୁ ବହୁତ ଲୋକ ବହୁତ ଦେଶ ରାଜ୍ୟରୁ ଆସନ୍ତି ଓଡ଼ିଶାର ବହୁ କୋଣ ଅନୁକୋଣରୁ ପେସେଣ୍ଟ ମାନେ ଆସନ୍ତି ସେମାନଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଥାଏ କେତେ ଜଣ ବୁଝିପାରନ୍ତିନି ବହୁତ ଆଜି ପର୍ଯ୍ୟନ୍ତ ମୁଁ ଭାବେ ଓଡ଼ିଶାରେ ବହୁତ ସରଳ ଲୋକ ଅଛନ୍ତି ସାଧା ସିଧା ଲୋକ ଅଛନ୍ତି ଯୋଉମାନେ କି କିଛି ବୁଝିପାରନ୍ତିନି ଜାଣିପାରନ୍ତିନି ଏସି ବି ଗୋଟେ ଏତେ ବଡ ଏରିଆ ଯୋଉଥିରେ ପେସେଣ୍ଟ ମାନେ ଆସିଲେ ବି ବହୁତ ହଇରାଣ ବି ହେଇଯାନ୍ତି କାରଣ ସେମାନଙ୍କୁ ଜାଣିପାରନ୍ତିନି କୋଉଠି କୋଉ ଡିପାର୍ଟମେଣ୍ଟ ଅଛି ତ ସେମାନଙ୍କ ସହିତ ଗୋଟେ କଥା ହେଲେ ଇଏ ହେଲେ ସେମାନଙ୍କର ଗୋଟେ ଭରସା ଯୋଉ ରୁହେ ଯେ ନାଇଁ ଏଇ ଦିଦିଙ୍କୁ ଆମେ ପଚାରିଲେ ଏଇ ଦିଦି ଆମକୁ ଠିକରେ କହିପାରିବେ ଏଇ ଦିଦି ଆମକୁ ହେଲ୍ପ କରିବେ ସେତେବେଳେ ମୁଁ ଭାବେ ମତେ ଠିକ ଅଛି ଏ ପ୍ରଫେସନ୍ ରେ ଆସିଛି ତ ଆଉ ସବୁବେଳେ ମୁଁ ନେଗେଟିଭ୍ ଜିନିଷ ନ ଦେଖି ପଜିଟିଭ୍ ଜିନିଷ ଦେଖେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବେ ମୁଁ ଏ ପ୍ରଫେସନ୍ ରେ ଖୁସିରେ ଅଛି ଆଉ ସବୁବେଳେ ଚାହେଁ ଆଗକୁ ବି କିଛି କରିବା ପାଇଁ କାରଣ ମୁଁ ଚାହେଁ ମୋ ପ୍ରଫେସନ୍ ପ୍ରତି ମୋର ଡେଡିକେସନ୍ ରହୁ ଯୋଉଟା କି ମୋ ପ୍ରଫେସନ୍ କୁ ଲୋକ ସମ୍ମାନିତ କରନ୍ତୁ ଆଉ ସମସ୍ତେ ବି ଖୁସି ହୁଅନ୍ତୁ ଆମ ସେବାରେ ନିଶ୍ଚିତ ଭାବରେ ଆପଣ ଯୋଉଟା ଚାହିଁଛନ୍ତି ଭଗବାନ ଆପଣଙ୍କୁ ପ୍ରଦାନ କରିଛନ୍ତି ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ତେବେ ଆଉ କଣ ଆଗକୁ ଆଶା ରଖିଛନ୍ତି ଆଉ କେମିତି ଯୋଉ ନର୍ସିଂ କୋର୍ସକୁ ହଉ ନର୍ସିଂ ଟ୍ରେନିଂକୁ ହଉ କେମିତି ଆଉ ଟିକେ ଉଚ୍ଚକୁ ନେଇ ହବ ଉର୍ଦ୍ଧ୍ୱକୁ ନେଇ ହବ ତେବେ ଆପଣଙ୍କ ଅଣ୍ଡରରେ ବା ଆପଣଙ୍କ ଚିହ୍ନା ପରିଚୟରେ ଏମିତି କେତେ ପିଲା କାମ କରୁଛନ୍ତି ଯୋଉମାନଙ୍କର ସେବାରେ କି ପେସେଣ୍ଟ ମାନେ ଜୀବନଦାନ ପାଉଛନ୍ତି ହଁ ଆଗକୁ ତ ବହୁତ କିଛି ଅଛି ଯେମିତିକି ଏ ବର୍ଷର ଥିମ୍ ହଉଛି ନର୍ସେସ୍ ଡେ ରେ ଏଇ ଆମର ମେ 12 ରେ ନର୍ସେସ୍ ଡେ ସେଲିବ୍ରେସନ୍ ହୁଏ ପ୍ରତ୍ୟେକ ବର୍ଷ ଯୋଉଟା କି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ ଯିଏକି ଆମ ନର୍ସିଂ ର ଫାଉଣ୍ଡର ବା ପାଇନିୟର ତାଙ୍କୁ କୁହାଯାଏ ମଡର୍ନ ନର୍ସିଂ ର ପାଇନିୟର ତାଙ୍କୁ କୁହାଯାଏ ତାଙ୍କୁ ମଧ୍ୟ ଲେଡି ଅଫ୍ ଦ ଲ୍ୟାମ୍ପ କୁହାଯାଏ ସିଏ ହଉଛନ୍ତି ଆମ ନର୍ସିଂ ର ମେନ୍ ତାଙ୍କର ଜନ୍ମ ତାଙ୍କୁ ଆମର ଏଇ ମେ 12 ଯୋଉଟା କି ଗତକାଲି ଯାଇଥିଲା ତେଣୁ ଆଜି ତାର ପୋଷ୍ଟେଡ ତ ମୁଁ ସମସ୍ତଙ୍କୁ ନର୍ସିଂ ଅଫିସର ଯୋଉମାନେ ଶୁଣୁଛନ୍ତି ତାଙ୍କୁ ବିଲେଟେଡ୍ ହାପି ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ସେଲିବ୍ରେସନ୍ କରିବା ପାଇଁ ୱିଶ୍ କରିବା ପାଇଁ ଚାହିଁବି ଆଉ ଏଇ ଦିନରେ ଆମର ମେନ୍ ଥିମ୍ ଅଛି ଏଥିରେ ବି ଇନଭେଷ୍ଟ ଇନ୍ ଆଣ୍ଡ କେୟାର ଫର ଦ ହେଲ୍ଥ ଆଣ୍ଡ ୱେଲ୍ବିଂ ଫର ଦ ନର୍ସେସ୍ ଆମର ଇନଭେଷ୍ଟ ଇନ୍ ନର୍ସିଂ ଆଣ୍ଡ ରେସ୍ପେକ୍ଟ ରାଇଟ୍ ଟୁ ସିକ୍ୟୁର ଗ୍ଲୋବାଲ ହେଲ୍ଥ ମାନେ ଆମର ନର୍ସିଂ ଇନଭେଷ୍ଟ କେମିତି ହବ ମାନେ ଏଜୁକେସନ୍ ରେ ଲିଡରସିପ୍ କ୍ୱାଲିଟିରେ କେମିତି ନର୍ସିଂ ର ଇନଭେଷ୍ଟ ହବ ଆଉ କେମିତି ଆମର ନର୍ସିଂ ରେସ୍ପେକ୍ଟ ଟା ମିଳିବ ଯୋଉଟା କି ଜବ୍ ରେ ସେମାନେ ସିକ୍ୟୁର ହେଇକି କାମ କରିପାରିବେ ଜବ୍ ଏନଭାରମେଣ୍ଟ ରେ ସେମାନେ ସିକ୍ୟୁର ହେଇକି କାମ କରିପାରିବେ ମେଣ୍ଟାଲି ସାଟିସ୍ଫାଏ ହେଇପାରେ ତ ବେସିକାଲି ରଖାହେଇଛି ଏଇ ଥିମ୍ ଟା ଆମର ଆଇଏନସି ଥ୍ରୋରୁ ନର୍ସିଂ କାଉନସିଲ ଇଣ୍ଡିଆନ ନର୍ସିଂ କାଉନସିଲ ଥ୍ରୋରୁ କାହିଁକି ନା ନର୍ସେସ୍ ମାନେ ଯୋଉ ସିଚୁଏସନ୍ ରେ କାମ କରିଛନ୍ତି ସେ କୋଭିଡ ଟାଇମ୍ରେ ସେଟା ବହୁତ ଅନବିୟରେବୁଲ ତ ସେଇ ପରିସ୍ଥିତିରେ ଯଦି ଆମର କିଛି ହେଲ୍ଥ ଷ୍ଟାଫ୍ ବଢା ନଯିବ ବହୁତ କମ୍ କମ୍ ଷ୍ଟାଫ୍ ରେ ବି ଆମେ କାମ କରିଛୁ ତ ସେସବୁ ଜିନିଷକୁ ଆଖିରେ ରଖିକି ଏ ବର୍ଷ ଏଇ ଥିମ୍ ଟା ବନା ହେଇଛି ତ ମେନ୍ ଉଦ୍ଦେଶ୍ୟ ହଉଛି ତା ପାଇଁ ଆମର ନର୍ସେସ୍ ମାନଙ୍କୁ ପ୍ରପର୍ଲି ଏଜୁକେଟ୍ କରାଯିବ ସେମାନେ ଏଜୁକେଟେଡ୍ ସେମାନେ ଟ୍ରେନିଂ ନେଇଛନ୍ତି ବଟ୍ ଆମେ କଣ ଗୋଟେ ଜିନିଷ ବାର ବାର କଲେ ଯେତିକି ମନେ ରଖିବୁ ତାକୁ ବାର ବାର ଶୁଣିଲେ ଶିଖିଲେ ଦେଖିଲେ ସେମିତି ମନେ ରଖିବେ ସେଟା ହଉଛି ମାନେ କଣ ଗୋଟେ ପ୍ରାକ୍ଟିକାଲ ଥିମ୍ ସେମାନେ ଯେତେ ଟ୍ରେନିଂ ନେଇକି ଆସିଲେ ସେମାନେ ଟ୍ରେନିଂ ଟାଇମ୍ରେ ଶିଖିଥିଲେ ତାପରେ କାମ କରୁଛନ୍ତି ଶିଖୁଛନ୍ତି କିନ୍ତୁ ସେଇ ଜିନିଷଟାକୁ ଟେକ୍ନିକାଲି ୱେରେ ବଢେଇବା ପାଇଁ ତାଙ୍କୁ ପ୍ରପର ଏଜୁକେସନ ଦରକାର ରିପିଟେଡଲି ଟ୍ରେନିଂ ଦରକାର ତାଙ୍କୁ ସୁପରଭାଇଜ ଦରକାର ଆଜିକାଲି ସବୁବେଳେ ବିଭିନ୍ନ ପ୍ରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଦେଖିଥିବେ ବହୁତ କିଛି ରୋଗ ଆସୁଛି କମ୍ୟୁନି ମାନେ ସଂକ୍ରମିତ ଅଣସଂକ୍ରମିତ ରୋଗ ଆସୁଛି ଯୋଉଟା କି କେତେବେଳେ ନୂଆ ନୂଆ ଜିନିଷ ବି ଆସୁଛି ତାର ରିସର୍ଚ୍ଚ ଚାଲିଛି ତ ସେଇ ହିସାବରେ ନର୍ସିଂରେ ବି କିଛି ଡେଭଲପମେଣ୍ଟ କଲେ ଏଜୁକେସନ ଥ୍ରୋରେ ତ ନର୍ସିଂ ବି ଆହୁରି ଭଲ ହେଇପାରିବ ଆଗକୁ
ବହୁତ ବଢିଆ କଥା କହିଲେ। ଟ୍ରେନିଂ ଟାଇମ୍ ର ନୁହଁ, ହଁ ଟ୍ରେନିଂ ପରେ ମଧ୍ୟ ଯେତେବେଳେ ଜବ୍ କରୁଛନ୍ତି ତାଙ୍କୁ ଫ୍ରିକ୍ୱେଣ୍ଟଲି ଟ୍ରେନିଂ ଦେବା କଥା, ତାଙ୍କୁ ସବୁ ଜିନିଷ ମାନେ ମଝିରେ ମଝିରେ ତାଙ୍କର ସ୍କିଲ ଦେଖିବା କଥା, ସେମାନେ କେତେ ଡେଭଲପ୍ ହେଉଛନ୍ତି ତାଙ୍କୁ ସବୁବେଳେ ଚେକ୍ କରିବା କଥା, ପ୍ରୋଗ୍ରେସ ତାଙ୍କର ହେଉଛି କି ନାହିଁ ସେଗୁଡା ଦେଖିବା କଥା। କାରଣ ଗୋଟେ ମଣିଷ ଡେଡିକେସନ ଥ୍ରୋରେ ସିମ୍ପାଥି ଇମ୍ପାଥି ରେସ୍ପନ୍ସିବିଲିଟି ନେଇପାରିବ, କିନ୍ତୁ ଆଜିକା ଡେଟ୍ ରେ ଯେତିକି ମଡର୍ଣ୍ଣ ଟେକ୍ନୋଲୋଜି ହେଉଛି, ଯେତିକି ପ୍ରକାର ରୋଗ ଆସୁଛି, ତ ସେଇସବୁ ଜାଣିବା ପାଇଁ ହେଲେ ତାଙ୍କୁ ବି ବାର ବାର ଏଜୁକେସନ ର ମାଧ୍ୟମରେ ହିଁ ତାଙ୍କୁ ଟ୍ରେନ୍ କରାଯାଇପାରିବ। ବହୁତ ବହୁତ ବଢିଆ କଥା ପ୍ରକୃତରେ। ଯେଉଁମାନେ ଭାବନ୍ତି ଯେ ହଁ ସେ ଜଣେ ନର୍ସ, ତାଙ୍କର କାମ ଆପଣ ଯୋଉ ଟିକେ ପୂର୍ବରୁ କହିଲେ ଇଞ୍ଜେକ୍ସନ ଫୋଡ଼ିବା ଆଉ ରୋଗୀମାନଙ୍କ ପାଖରେ ପହଞ୍ଚିବା, କିନ୍ତୁ ତା ଭିତରେ ଯେ ଏତେ ଜିନିଷ ଅଛି, ତା ଭିତରେ ଏତେ କଥା ଅଛି, ନିଜକୁ କେମିତି ଡେଭଲପ୍ କରିବେ, ନିଜ ମାଇଣ୍ଡକୁ କେମିତି ଆପଣ ଡେଭଲପ୍ କରିବେ, ଏଜୁକେସନ ମାଧ୍ୟମରେ ଟ୍ରେନିଂ ମାଧ୍ୟମରେ ଆପଣ କେମିତି ଆହୁରି ଉଚ୍ଚ ସ୍ତରକୁ ଯାଇପାରିବେ, ସେସବୁ କଥା ଆପଣ ଆଜି ବିସ୍ତୃତ ଭାବରେ ଆମ ଶ୍ରୋତାବନ୍ଧୁମାନଙ୍କୁ ଜଣେଇଲେ, ଶୁଣେଇଲେ, ନିଜ ମନର କଥା କହିଲେ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ, ନିଶି ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ।